ଭଲ ଲାଗେ ମୋତେ ପାହାନ୍ତି ଆକାଶର ଶୀତଳ ପବନ, ଝାପ୍ସା ଅନ୍ଧାରରେ ଗୀତ ଗାଉଥିବା କୋଇଲିର କୁହୁତାନ। ଭଲ ଲାଗେ ମୋତେ ପାହାନ୍ତି ଅଦିନିଆ ଚୋରା ପବନ, ନିସ୍ତବ୍ଧ ଘର ଅଗଣାର କୋମଳ ମିଠା କିରଣ। ଭଲ ଲାଗେ ମୋତେ ଦୂର ଆକାଶରୁ ଉଡ଼ି ଆସୁଥିବା ବିହଙ୍ଗ ଗଣ, ପାହାଡ଼ ସେପଟୁ ଭାସି ଆସୁଥିବା କଳା ବାଦଳର ବିକଟ ଗର୍ଜନ। ଭଲ ଲାଗେ ମୋତେ ନିଦ ଉହାଡ଼ରେ ଲୁଚୁଥିବା ପାହାନ୍ତି ସପନ, ମନେ ପଡ଼ିଯାଏ ଗତ ରାତ୍ରିର ଆକାଶରେ ଝଟକୁଥିବା ରୂପା ଜହ୍ନ।